ଶୀଘ୍ର ଆରମ୍ଭ ହେବ ସୁଭଦ୍ରା ଯୋଜନା ଆବେଦନ ପ୍ରକ୍ରିୟା। ସୁଭଦ୍ରା ଯୋଜନା ପାଇଁ ଲୋକଙ୍କ ମତ ନେବେ ଲୋକଙ୍କ ସରକାର। ସମ୍ପୂର୍ଣ୍ଣ ତ୍ରୁଟି ଶୂନ୍ୟ ହେବ ସୁଭଦ୍ରା ଯୋଜନା। ଜନ ଅଡିଟ୍ ମାଧ୍ୟମରେ ପ୍ରସ୍ତୁତ ହେଉଛି ସୁଭଦ୍ରା ଏସ୍ଓପି। ରାକ୍ଷୀ ପୂର୍ଣ୍ଣିମାରେ ଆସିପାରେ ସୁଭଦ୍ରା ଯୋଜନାର ଏସ୍ଓପି। ସୁଭଦ୍ରା ଯୋଜନା ଆବେଦନ ପ୍ରକ୍ରିୟାକୁ ସରଳ ଓ ସହଜ କରିବେ ସରକାର। ମହିଳା ଆଧାରିତ ବିକାଶ ପାଇଁ ବାଟ ତିଆରି କରିବ ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ଏସ୍ଓପି ଉପରେ ସାଧାରଣ ଜନତା, ବୁଦ୍ଧିଜୀବୀ, ସମାଜସେବୀ, ଜନପ୍ରତିନିଧି ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ନେତ୍ରୀମାନଙ୍କଠାରୁ ମତାମତ ନେଉଛନ୍ତି ସରକାର। ସେହି ଆଧାରରେ ମହିଳା ଓ ଶିଶୁ ବିକାଶ ବିଭାଗର ନିର୍ଦ୍ଦେଶିକା ସବୁ ଜିଲ୍ଲାପାଳମାନଙ୍କୁ ଲେଖିଛନ୍ତି ଚିଠି। 30 ଜିଲ୍ଲାକୁ ନେଇ 10 କ୍ଲଷ୍ଟର କରାଯାଇଛି। ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ଗଞ୍ଜାମ, ଖୋର୍ଦ୍ଧା, କଟକ, କେନ୍ଦୁଝର, କୋରାପୁଟ, ପୁରୀ ଓ ସମ୍ବଲପୁରକୁ ନେଇ 10 କ୍ଲଷ୍ଟର ହୋଇଛି। ଏହି 10 ସ୍ଥାନରେ 14 ସୁଦ୍ଧା ଜନଶୁଣାଣି କରି ଫିଡ଼ବ୍ୟାକ୍ ନେଇ ରିପୋର୍ଟ କରିବେ ଜିଲ୍ଲାପାଳ। ଶୁଣାଣି ପରେ ମହିଳା ଓ ଶିଶୁ ବିକାଶ ସଚିବଙ୍କ ପାଖକୁ ଆସିବ ଫିଡ଼ବ୍ୟାକ୍। ସେହି ଆଧାରରେ ଏସ୍ଓପି ଚୂଡ଼ାନ୍ତ ହୋଇ ସାର୍ବଜନୀନ ହେବ। ତୃଣମୂଳ ସ୍ତରରୁ ଆସିଥିବା ମତାମତ ଅନୁସାରେ ଏସ୍ଓପିରେ ସଂଶୋଧନ କରାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନା ଦିନ ସ୍ଥିର ଅଛି। ସେପ୍ଟେମ୍ବର 17 ପ୍ରଧାନମନ୍ତ୍ରୀଙ୍କ ହାତରେ ହିଁ ଲୋକଙ୍କୁ ମିଳିବ। ସାଧାରଣ ଜନତା, ବୁଦ୍ଧିଜୀବୀ, ଲୋକାଲ ପ୍ରତିନିଧି, ଜନପ୍ରତିନିଧି ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀର ଯେଉଁମାନେ ଲିଡର ଅଛନ୍ତି ସେହିମାନଙ୍କର ଗୋଟିଏ ମତାମତ ନିଆଯିବ। ସେହି ଆଧାରରେ ମହିଳା ଶିଶୁ ବିଭାଗର ନିର୍ଦ୍ଦେଶିକା ସବୁ ବିଭାଗକୁ ଚିଠି ଲେଖିଛନ୍ତି, ସବୁ କଲେକ୍ଟରଙ୍କୁ ଚିଠି ଲେଖିଛନ୍ତି। ଯେଉଁ ଯେଉଁ 10 ଜାଗା, 30 ଜିଲ୍ଲା, 10 କ୍ଲଷ୍ଟର, 10 କ୍ଲଷ୍ଟରରେ ଏହାକୁ ଶୁଣାଣି ହେବ। ଶୁଣାଣି ପରେ ଫିଡ଼ବ୍ୟାକ୍ ଆସିବ ମହିଳା ଏବଂ ଶିଶୁ ବିକାଶ ସଚିବଙ୍କ ପାଖକୁ। ସେ ଆଧାରରେ ଏସବୁ ଫାଇନାଲ ହୋଇକରି ସାଧାରଣ ଲୋକଙ୍କ ପାଖକୁ ଯିବ। ଜନତା ମତ ଦେବେ କେଉଁ ରୂପରେ ତାଙ୍କୁ ସୁଭଦ୍ରା ଯୋଜନାରେ ଲାଭ ମିଳିବା ଦରକାର, ଯୋଜନା କେମିତି ମିଳିଲେ ସାଧାରଣ ମହିଳାଙ୍କ ବିକାଶରେ କାମରେ ଆସିପାରିବ। ମହିଳାଙ୍କ ଅର୍ଥନୈତିକ ବିକାଶ ପାଇଁ କେମିତି ସହାୟକ ହୋଇପାରିବ ସୁଭଦ୍ରା ଯୋଜନା, ସେ ନେଇ ଫିଡ଼ବ୍ୟାକ୍ ନେବେ ସରକାର। ଅନ୍ୟ ସରକାରୀ ଯୋଜନା ଅପେକ୍ଷା ସର୍ବାଧିକ ହିତାଧିକାରୀ ସୁଭଦ୍ରା ଯୋଜନାରେ ସାମିଲ ହେବେ। ଯିଏ ବାଦ ପଡ଼ିବେ ସେ ପର ଅଭିଯୋଗ ମଧ୍ୟ କରିପାରିବେ। ଗୋଟିଏ ଘରୁ 1 ଅଧିକ ହିତାଧିକାରୀ ରହିପାରିବେ, କିନ୍ତୁ କେଉଁ ଘର ସୁଭଦ୍ରା ଯୋଜନାର ସୁଫଳ ପାଇବ ତାହା ଏସ୍ଓପି ଆଧାରରେ ସ୍ଥିର କରାଯିବ। ଦେଖୁନ୍, ସରକାର ତ ସୁଭଦ୍ରା ଯୋଜନା କରିଛନ୍, ଆର୍ ଇ ଯୋଜନାରେ ବହୁତ ମହିଳା ଉପକୃତ ହେବେ, ଯେନ୍ମାନେ କି ଆମର ବ୍ୟାଙ୍କରେ ଇଏ ହେଉଛନ୍, ବହୁତ ପ୍ରକାର କେନା ଯେ ସୁବିଧା ସୁଯୋଗ ପାଇବେ ବୋଲିକିରି ଆମେ ଆଶା କରୁଛୁ। ଖୁବ୍ ସମ୍ଭବତଃ ଏଇ ଅଗଷ୍ଟ 15 ସରକାର ଘୋଷଣା କରିବେ ଏବଂ ସେପ୍ଟେମ୍ବର 17 ଯେଉଁ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ହେଉଛି ସେହିଦିନ ଆନୁଷ୍ଠାନିକ ଭାବରେ ଏହି ଯୋଜନା ଉଦ୍ଘାଟନ ହେବ। 23-24 ବର୍ଷର ମହିଳାଙ୍କ ଠାରୁ ଆରମ୍ଭ କରି 60 ପର୍ଯ୍ୟନ୍ତ ମହିଳାଙ୍କ ପର୍ଯ୍ୟନ୍ତ ସେହି ମହିଳାମାନଙ୍କୁ ଠାବ କରାଯିବା କଥା, ତାଙ୍କର ଆର୍ଥିକ ସ୍ଥିତି ଦେଖିବା କଥା, ସେମାନେ କେଉଁ ଗ୍ରୁପରେ ଆସୁଛନ୍ତି ଏବଂ ସେହି ହିସାବରେ ତାଙ୍କର ଚୟନ ହେବା କଥା। ଏତାର ଉପରେ ମହିଳାମାନେ ଯେନ୍ ଯୋଜନା ଯେନ୍ ଲାଗୁ କଲେ ମୋହନ ସରକାର, ମଧ୍ୟବିତ୍ତ ଧରଣର ମହିଳାମାନେ ଆଉ ଯେନ୍ ବିଲୋ ପ୍ରଭର୍ଟି ଲାଇନ୍ର ଯେତିକି ଲେଡ଼ିଜ୍ମାନେ ଅଛନ୍, ତା ଦ୍ୱାରା ବହୁତ ପ୍ରିଭିଲେଜ୍ଡ ସେମାନେ ହେଇପାରିବେ। ଆଉ ଏଇଟାକି ନେଇକି ସେମାନେ ପଇସା ଯଦି ହାତେ ଅଛେ ଗୋଟେ ଲେଡ଼ିଜ୍ ହାତେ ବେଲେ ସେ କିଛି ବି କରିପାରବା, ବିଜନେସ୍ କରିପାରିବେ, ସେମାନଙ୍କର ଘରର ଇକୋନୋମିକ୍ କଣ୍ଡିସନ୍ ସେମାନେ ଇମ୍ପ୍ରୁଭ୍ କରିପାରିବେ। ଆଉ ଏଥିଲାଗି ବହୁତ ବହୁତ ଧନ୍ୟବାଦ ମୋହନ ସରକାରକେ। ସରକାରଙ୍କ ଦ୍ୱାରା ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସେ କହିଛନ୍ ଯେ ଜନସାଧାରଣଙ୍କ ମହିଳାମାନଙ୍କର କିଛି ଇଏ ଆନ, ଫିଡ଼ବ୍ୟାକ୍ ଆନ, ଯେନ୍ଟାକି ଆମର ସୁଭଦ୍ରା ଯୋଜନା ଲଞ୍ଚ କରିବାରେ ବହୁତ ସହାୟକ ହେବା। ଏଇଟା ଆମର ଓଡ଼ିଶାନେ ଆମେ ପ୍ରଥମ କରି ଦେଖୁଛୁ, ଯେନ୍ଟାକି ଗଭର୍ଣ୍ଣମେଣ୍ଟ ନିଜେ ପବ୍ଲିକ ନିକେ ଯାଇକିରି ପବ୍ଲିକର ମତାମତ ଲୋଡ଼ିଛନ୍, ସେଥିଲାଗି ଆମେ ବହୁତ ଖୁସି। ସୁଭଦ୍ରା ଯୋଜନା ଆବେଦନ ପ୍ରକ୍ରିୟାକୁ ସହଜ ଓ ସରଳ କରିବେ ସରକାର। ନିଜେ ନିଜ ଫର୍ମ ପୂରଣ କରିପାରିବେ ସାଧାରଣ ମହିଳା। ମୋବାଇଲ ଲିଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ହୋଇପାରେ। ଏହାସହ ଓଟିପି ମାଧ୍ୟମରେ ସଠିକ୍ ହିତାଧିକାରୀ ଚୟନ କରିବାର ଉପାୟ ମଧ୍ୟ ଅବଲମ୍ବନ କରିପାରେ ବିଭାଗ। ସେପ୍ଟେମ୍ବର 17 ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ଆରମ୍ଭ ହେବ ସୁଭଦ୍ରା ଯୋଜନା। ମହିଳାଙ୍କ ବିକାଶ ପାଇଁ ସୁଭଦ୍ରା ଯୋଜନା ଆରମ୍ଭ ହେବ ବୋଲି
24 ନିର୍ବାଚନୀ ସଂକଳ୍ପପତ୍ରରେ ପ୍ରତିଶ୍ରୁତି ଦେଇଥିଲା ବିଜେପି। ପାଟନାଗଡ଼ରୁ ସଦାଶିବ ସରା, ବଲାଙ୍ଗୀରରୁ ତରୁଣ ସାହୁ, କୁଚିଣ୍ଡାରୁ ସମରଞ୍ଜନ ଦଳ, ସମ୍ବଲପୁରରୁ ମଳ ଭୁଇଙ୍ଗସ, ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।